ଆପଣ କୋଭିଡ-19 ପଜିଟିଭ କି? ଆପଣଙ୍କ କାନକୁ ସବୁ ଠିକ୍ ଶୁଭାଯାଉଛି ତ? କାରଣ ହୁଏତ କରୋନା ନେଇପାରେ କାନର ଶକ୍ତି, ହୁଏତ ସବୁଦିନ ପାଇଁ ହରାଇ ପାରନ୍ତି ଶ୍ରବଣ ଶକ୍ତି। ବ୍ରିଟେନ ଅଧ୍ୟୟନରୁ ଆସିଲା କୋଭିଡ-19କୁ ନେଇ ବଡ଼ ତଥ୍ୟ। ମହାମାରୀର ଅନେକ ଲକ୍ଷଣ ମଧ୍ୟରୁ କାନକୁ ନ ଶୁଭିବା ବି ଏକ ଲକ୍ଷଣ। କିଛି ଲୋକଙ୍କ ପାଇଁ ଏହା ସ୍ୱଳ୍ପ ସମୟ ପାଇଁ ହୋଇଥିବା ବେଳେ ଏହାକୁ ନେଇ ଏକ ନୂଆ ଗବେଷଣାର ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ ରହିଛି। କୋଭିଡ-19ରେ ହଠାତ୍ ଏବଂ ସ୍ଥାୟୀ ଶ୍ରବଣ ଶକ୍ତି ହରାଇପାରନ୍ତି ଆକ୍ରାନ୍ତମାନେ। ବିଶେଷଜ୍ଞମାନେ ଏହା କହିଛନ୍ତି ଯେ ଏହିପରି ସମସ୍ୟାଗୁଡ଼ିକ ଶୀଘ୍ର ଚିହ୍ନଟ ଏବଂ ଜରୁରୀ ଚିକିତ୍ସା ଆବଶ୍ୟକ। ଏନେଇ ଲଣ୍ଡନ ୟୁନିଭର୍ସିଟିର BMJ କେସ୍ ରିପୋର୍ଟ ପତ୍ରିକାରେ ବିଶେଷଜ୍ଞମାନେ ଉଲ୍ଲେଖ କରିଛନ୍ତି। ରିପୋର୍ଟରେ ଜଣେ ଆଜମା ରୋଗରେ ଆକ୍ରାନ୍ତ 45 ବର୍ଷ ବୟସ୍କ ବ୍ୟକ୍ତିଙ୍କ ବିଷୟରେ କୁହାଯାଉଛି, ଯିଏକି କୋଭିଡ ପଜିଟିଭ ଥିଲେ। ଚିକିତ୍ସାର ମାତ୍ର ଏକ ସପ୍ତାହରେ ସେ କାନରେ ରିଙ୍ଗ ସାଉଣ୍ଡ ବା ଟିନାଟସ୍ ଦେଖି ଏବଂ ତାପରେ ବାମ କାନରେ ଶ୍ରବଣ ଶକ୍ତି ହରାଇଲେ। ପରେ ଏହି ସମସ୍ୟା ତାଙ୍କ ନିକଟରେ ଅଧିକ ଦେଖିବାକୁ ମିଳିଥିଲା ଏବଂ ସେ ସ୍ଥାୟୀ ଭାବରେ ନିଜର ଶ୍ରବଣ ଶକ୍ତି ହରାଇ ବସିଥିଲେ। ଏକ 45 ବର୍ଷ ଆଜମାରେ ଆକ୍ରାନ୍ତ ବ୍ୟକ୍ତି, ଯିଏ 30 ଦିନ ଧରି କୋଭିଡ-19 ଯୋଗୁଁ ICUରେ ଟ୍ରିଟମେଣ୍ଟ ଗ୍ରହଣ କଲା ପରେ ତାପରେ ଡିସଚାର୍ଜ ହେଲେ ଏବଂ ଡିସଚାର୍ଜ ହେବାର ସପ୍ତାହେ ପରେ ହଠାତ୍ରେ କାନରେ ଟିନାଇଟସ୍ ଅଥବା ଘିଁ କରି ସାଉଣ୍ଡ ହୋଇ ତାପରେ ତାଙ୍କ ହିୟରିଂ ଲସ୍ ଘଟିଥିଲା, ଯେଉଁଥିରେ କି ସେ ବିଲକୁଲ ଶୁଣିପାରିନଥିଲେ। ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ କମନ୍ କାରଣ ଯଥା ଫ୍ଲୁ, ହର୍ପିସ୍, HIV, ରିମାଟଏଡ୍ ଆର୍ଥ୍ରାଇଟିସ୍ ଆଦି ରୁଲ୍ ଆଉଟ୍ କରାଯାଇଥିଲା। ଏବଂ ଟେଷ୍ଟିଂରେ ଜଣାପଡ଼ିଲା ଏଇଟା କଣ୍ଡକ୍ଟିଭ ଡେଫିନେସନ୍, ଗୋଟେ ସେନ୍ସୋରି ନ୍ୟୁରାଲ୍ ଡେଫିନେସନ୍, ଯେଉଁଥିରେ କି ସ୍ନାୟୁ ବାଧାପ୍ରାପ୍ତ ଘଟିଥାଏ। ବ୍ରିଟେନରେ ଏପରି ପ୍ରଥମ ଘଟଣା ଘଟିଛି, ଯଦିଓ ଅନ୍ୟ ଦେଶରୁ ଅଳ୍ପ ସଂଖ୍ୟକ ସମାନ ରିପୋର୍ଟ ପ୍ରକାଶ ପାଇଛି। ଏହି ଅଧ୍ୟୟନର ଅଧ୍ୟାପକ ଡକ୍ଟର ଷ୍ଟେଫାନିଆ କମ୍ପା କହିଛନ୍ତି ଯେ କୋଭିଡ କିପରି ଶ୍ରବଣ ଶକ୍ତି ହରାଇପାରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହାର ସମ୍ଭାବନାକୁ ନେଇ ଏଡ଼ାଇ ଦିଆଯାଇପାରିବ ନାହିଁ। ସେ କହିଛନ୍ତି କରୋନା ଭାଇରସ୍ କାନ ଭିତରେ ପ୍ରବେଶ କରି ଏଥିରେ ଥିବା କୋଷିକାକୁ ନଷ୍ଟ କରିଦିଏ ଏବଂ ଶରୀରକୁ ସାଇଟୋକାଇନ୍ ନାମକ ପ୍ରଦାହକ ରାସାୟନିକ ପଦାର୍ଥ ମୁକ୍ତ କରିଥାଏ, ଯାହା ମଣିଷ କାନ ପାଇଁ ଅତ୍ୟନ୍ତ କ୍ଷତିକାରକ। ଦଳ ଏହାର ଚିକିତ୍ସା ପାଇଁ ଉପାୟ ଦେଇ କହିଛି, ଗଭୀର ଚିକିତ୍ସାରେ ଥିବା କୋଭିଡ ରୋଗୀଙ୍କୁ ଶ୍ରବଣ ଶକ୍ତି ବିଷୟରେ ପଚରାଯିବା ଉଚିତ, ଜରୁରୀକାଳୀନ ଚିକିତ୍ସା ପାଇଁ ପଠାଯିବା ଉଚିତ। ଯଦି ତୁରନ୍ତ ଚିକିତ୍ସା କରା ନଯାଏ ତେବେ ଏକପାଖିଆ ଶ୍ରବଣ ଶକ୍ତି ହ୍ରାସ ହେବାର ସମ୍ଭାବନା ରହିଛି। କୋଭିଡ-19 ଯୋଗୁଁ ଯେଉଁ ଇନ୍ଫ୍ଲାମେସନ୍ ଘଟିଥାଏ ସେଥିରେ ସ୍ନାୟୁ ପ୍ରଣାଳୀ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଥାଇପାରେ ଏବଂ ଏହାର ଚିକିତ୍ସା ସେମାନେ କିଛି ଷ୍ଟେରଏଡ୍ ଟ୍ରିଟମେଣ୍ଟ ଦେବା ଦ୍ୱାରା ପାର୍ସିଆଲି ତାହାର ହିୟରିଂ ଲସ୍ଟା ମଧ୍ୟ ଫେରି ଆସିଛି। ତେଣୁ ଆମକୁ ଏତିକି ଜାଣି ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ହିୟରିଂ ଲସ୍କୁ ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ, କିନ୍ତୁ ଯଦି ଆମେ ସମୟପୂର୍ବକ ଯଦି ଏହାକୁ ଚିହ୍ନଟ କରିପାରୁଛେ ଏବଂ ଏହାକୁ ଯଦି ଆମେ ଷ୍ଟେରଏଡ୍ ମେଡିସିନ୍ ଦେଇପାରୁଛେ ତାହେଲେ ନିଶ୍ଚୟ ରୂପେ ଏହାକୁ ରିଭର୍ସ କରିବ, ଏଇଟା ପାଇଁ ଆମକୁ ନିଶ୍ଚୟ ରୂପେ ସଜାଗ ରହିବାକୁ ପଡ଼ିବ। ସେହିପରି ମଞ୍ଚେଷ୍ଟର ବିଶ୍ୱବିଦ୍ୟାଳୟର ଅଡିଓଲୋଜି ପ୍ରଫେସର କେଭିନ୍ ମୁନ୍ରୋ କହିଛନ୍ତି, ଏହି ସମସ୍ୟାର ପ୍ରସାର ଏବଂ କାରଣ ଅନୁସନ୍ଧାନ ଚାଲିଛି। କରୋନା ପାଇଁ ଶ୍ରବଣ ସମସ୍ୟା ହୋଇପାରେ କି ସେ ନେଇ ଚାଲିଛି ଅଧିକ ଗବେଷଣା ଏବଂ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଶ୍ରବଣ ଶକ୍ତି କମିବା ନେଇ ଅଭିଯୋଗ ବି ବଢ଼ିବାରେ ଲାଗିଛି, ଯାହା ଏବେ ବୈଜ୍ଞାନିକମାନଙ୍କ ପାଇଁ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।